ଏଇଟା ନିଶ୍ଚିତ ମାନେ ଶିକ୍ଷାର ଯେହେତୁ ଶିଶୁମାନେ ଭବିଷ୍ୟତ, ତେଣୁ ତାଙ୍କର ଯେଉଁ ଗୋଟେ ବର୍ଷ ଲସ୍ ହେଲାଣି, ସେମାନେ ଆମେ ଅନଲାଇନ୍ କ୍ଲାସ୍ କରୁଛୁ, ପିଲା ବି ରହୁଛନ୍ତି ଅନଲାଇନ୍ କ୍ଲାସ୍ରେ, କିନ୍ତୁ ଯେତିକି ତାଙ୍କର ଡାଉଟ୍ କ୍ଲିୟର୍ ହେବା କଥା, ଯେତିକି ସେମାନେ ଜ୍ଞାନ ଆହରଣ କରିବା କଥା, ସେତିକି ଗୋଟେ ବର୍ଷ ସେମାନେ କରିପାରିଲେଣି, ପୁଣି ନେକ୍ସଟ ଇୟର୍ ସେମାନେ ପ୍ରମୋସନ୍ ପାଇଯିବେ, ଆଉ ଗୋଟେ କ୍ଲାସ୍ ହୋଇଯିବ ତାଙ୍କର, କିନ୍ତୁ ସେଥିରେ ମଧ୍ୟ ସେମାନେ ଠିକ୍ ଭାବରେ ପାଠ ତାଙ୍କର ଯେଉଁ ଯେତିକି ପାଇବା କଥା ଶିକ୍ଷା ତାଙ୍କର ମାନେ ସେତିକି ସେମାନେ କ୍ଲିୟର୍ ହୋଇପାରିବେନି ପାଠରେ, ତେଣୁ ନିଶ୍ଚିତ ଭାବରେ ଅସୁବିଧା ହେବ। ତେଣୁ ସରକାର ଠିକ୍ କରିଛନ୍ତି, ସେ ଯେଉଁ ପଦକ୍ଷେପ ନେଇଛନ୍ତି ଯାହା ବି କରୁଛନ୍ତି, କିନ୍ତୁ ଟିକେ ଯଦି ଲକ୍ଷ୍ୟ କରିକି ଯେମିତି 9ଟାକୁ ଖୋଲିଲେ 2 ଘଣ୍ଟା ପିଲା ସ୍କୁଲକୁ ଆସୁଛନ୍ତି ତାପରେ ପଳାଉଛନ୍ତି, ସେମିତି ଯଦି ଅଲଗା କ୍ଲାସ୍ ଗୁଡ଼ାକୁ ସେମିତି 2-2 ଘଣ୍ଟା ବା 3-3 ଘଣ୍ଟା ସେମାନଙ୍କୁ ବିଦ୍ୟାଳୟକୁ ଆସନ୍ତେ, ଜଳପାନର ବ୍ୟବସ୍ଥା ବା ଟିଫିନ୍ର ବ୍ୟବସ୍ଥା ରହନ୍ତା ନାହିଁ। ତେଣୁ ଅଳ୍ପ ଅଳ୍ପ ସମୟ କରିକି ଭାଗ ଭାଗ କରିକି ପିଲା ଯଦି ଆସନ୍ତେ, ତାଙ୍କ ନିଶ୍ଚିତ ଶିଶୁମାନେ ଉପକୃତ ହୁଅନ୍ତେ, ଏଥି ମାନେ ଶିକ୍ଷାର ଟିକେ ଉନ୍ନତ ମାନଟା ରୁହନ୍ତା, ମାନଟା ବଢ଼ନ୍ତା, ନହେଲେ ଏଇ ଯେଉଁ 2 ବର୍ଷ ପିଲାମାନଙ୍କର ଯଦି କ୍ଷତି ହୋଇଯିବ, ତାହେଲେ ସେମାନେ ଭବିଷ୍ୟତରେ ଯେତିକି ପାଠ ତାଙ୍କର ଲସ୍ ହୋଇଗଲା, ତାଙ୍କୁ ସେମାନେ କ୍ଲିୟର କରିବା ପାଇଁ ବା ସ୍କୁଲ ବି ଯେଉଁ ସେମାନଙ୍କୁ ଯେଉଁ ପିଲାମାନଙ୍କୁ ପୁଣି ଗୋଟେ ପାଠରେ ଧରେଇବା ପାଇଁ, ତାଙ୍କୁ ଯେଉଁ ଶିକ୍ଷାକୁ ପୁଣି ସେଇ ମନୋଭାବ ତାଙ୍କୁ ଆଣିବା ପାଇଁ ବି ବହୁତ ମାନେ କଷ୍ଟ କରିବାକୁ ପଡ଼ିବ।